କଂଗ୍ରେସର ସ୍ଥିତି ଦୁର୍ବଳ ହୋଇଛି। ବହୁତ ସର୍ବଭାରତୀୟ ଦଳ, ବଡ଼ ବ୍ୟବସ୍ଥା, ଦୀର୍ଘ ଦିନର ଦଳ, ସଂଗଠନ ଭିତରେ ସମସ୍ୟା ହୋଇଛି, ଲୋକଙ୍କ ପାଖରେ ଗ୍ରହଣୀୟତା ମଧ୍ୟ କମିଛି। କିନ୍ତୁ ତାହା ଅର୍ଥ ନୁହେଁ, ନିର୍ବାଚନ ଏକ ରାଜନୀତିକ ପ୍ରକ୍ରିୟା ଆସିବ ଯିବ, ସେଥିରେ ଭୋଟ୍ ଲଢ଼ାଯିବ, ଭୋଟ୍ ପରସେଣ୍ଟେଜ୍ କେତେବେଳେ କମିବ ବଢ଼ିବ। କିନ୍ତୁ ଏ କଥା ଯେଉଁ ମୁଁ ଶୁଣୁଛି, ଯେଉଁ କଥା ଉଠୁଛି ବର୍ତ୍ତମାନ, ନିର୍ବାଚନ ଆସିଲେ ସବୁଠାରୁ ବଡ଼ କଥା ହେଉଛି ସ୍ମୃତିଲଗ୍ନା, ଯେ ଯେଉଁ ଆୟାରାମ ଗୟାରାମର କଥା ଅଛି। ମୋର ଭାରତୀୟ ଜନତା ପାର୍ଟିର ବନ୍ଧୁ ଗୋଲକ ଭାଇ ଯେଉଁ ଶବ୍ଦ କହୁଥିଲେ, ବହୁତ ଲୋକ TMC ଛାଡ଼ି ମିଶୁଛନ୍ତି, ଇଏ କ'ଣ ଦଳ ୱାର୍ଲଡ ୱାଇନ୍ ୱିଥ୍ ନ୍ୟୁ ବଟଲ୍ ଚାଲିବ କି? ଯେଉଁମାନେ TMCରେ ଥିଲେ, ଲୋକଙ୍କୁ ନିର୍ଯାତିତ କରୁଥିଲେ, ଲୋକଙ୍କ ଉପରେ ଭାରି ପଡ଼ୁଥିଲେ, ସେଇମାନେ କ'ଣ ବର୍ତ୍ତମାନ ପଦ୍ମଫୁଲ ଚିହ୍ନ ଧରିଲେ ତାଙ୍କର ଚରିତ୍ର ଚିତ୍ରଣ ବଦଳିଯିବ?